ଉଦ୍ୟାନର ରୂପ ପାଇଛି ଶ୍ମଶାନ। କୁଢ଼କୁଢ଼ ବର୍ଜ୍ୟ ବଦଳରେ ଦେଖିବାକୁ ମିଳୁଛି ଗଛଲତାର ସମ୍ଭାର। ହାଣ୍ଡି, ମାଠିଆ, ଅଙ୍ଗାର, ଛିଣ୍ଡା କପଡ଼ା ବଦଳରେ ଶ୍ମଶାନରେ ଫୁଟିଛି ଫୁଲ। ଟଗର, ତୁଳସୀ, ମନ୍ଦାର ସମେତ ଲାଗିଛି ନାନା ରକମର ଗଛରେ ଛୋଟ ଗାଁ ମଶାଣି ପାଲଟି ଯାଇଛି ଉଦ୍ୟାନ। ଏଭଳି ନିଆରା ଉଦ୍ୟାନ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ଅଧୀନସ୍ଥ ଲୁଣାହାରା ଗାଁରେ। ଗାଁର ଏହି ଶ୍ମଶାନ ଉଦ୍ୟାନ ସମ୍ଭବ ହୋଇଛି ସମାଜସେବୀ ମନୋରଞ୍ଜନ ବେହେରାଙ୍କ ଶ୍ରମଦାନ କାରଣରୁ। ଏଠାରେ ପ୍ରତ୍ୟେକ ଗଛକୁ ନିଜେ ମନୋରଞ୍ଜନ ରୋପଣ ସହିତ ଦେଖାରେଖା ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ତାଙ୍କୁ କିଏ ନିଯୁକ୍ତି ଦେଇନି କି କିଏ ତାଙ୍କୁ ଦେଉନି ପାରିଶ୍ରମିକ। ସ୍ୱଇଚ୍ଛାରେ ମଶାଣି ବନ୍ଧୁ ଭାବେ ସେ ନିଜ କାନ୍ଧକୁ ନେଇଛନ୍ତି ଦାୟିତ୍ୱ। ଆବଶ୍ୟକୀୟ ଦେଖାରେଖା କରି ମନୋରଞ୍ଜନ ଶ୍ମଶାନକୁ କରିଛନ୍ତି ଶିବାଳୟ। ମେନ୍ ହେଲା ନିଶା ହେଉଛି ଗଛ ଲଗାଇବା, ତେଣୁକରି ଇଏ ପ୍ରକୃତି ଦେଖିକି ସେ କହିଲେ ନାହିଁ ଏଗୁଡ଼ା କ୍ଲିଅର କରିକି ଆମେ କେମିତି ଗଛ ଫଛ ଲଗାଇବୁ, ଯେମିତି ଏଇଟା ଶୈବ ପୀଠ ଯେମିତି ହେବ, ଏଇଟା ଶ୍ମଶାନ ଯେମିତି ହେବନି, ସେଇ ଟାଇପ୍ର ସେ କରିକି ଚାଲିଛି ଆଉ। ଆମେ ବି ତା ଦେହରୁ କିଛି କିଛି ସମୟ ଏମିତି ଲାଗିଛି, ତା ପଛ ପଛେ ଆମେ ଟିକିଏ ଟିକିଏ ସାହାଯ୍ୟ କରୁଛୁ ତାକୁ ଆଉ କ'ଣ। ନହେଲେ ସିଏ ହେଉଛି ଅଲ୍ ଇନ୍ ଅଲ୍ ଶ୍ମଶାନ ମଣିଷ ଆଉ କ'ଣ, ମଶାଣୀ ମଣିଷ ଆଉ। ନାଇଁ ନାଇଁ ବଢ଼ିଆ, ବହୁତ ବଢ଼ିଆ। ଆମ ସାଙ୍ଗଟା ହେଉଛି ଟିଟୁ, ହେଉଛି ଆମ ସାଙ୍ଗ, ସିଏ ଏଠି ରହୁଛି 3-4 ବର୍ଷ ହେଲାଣି ଆସିକି ମଶାଣି। ଆଗ ତାଙ୍କ କାମ ହେଲା ଗଛପତ୍ର ବୁଲିକି ନାଳ ଫଳ ଭଲ ମନ୍ଦରେ ଗଛପତ୍ର ଲଗାଇବା, ଭଲ ମନ୍ଦ ଗଭର୍ଣ୍ଣମେଣ୍ଟ ଜାଗାରେ, ପ୍ରାଇଭେଟ୍ ଜାଗାରେ ଏମିତି ସବୁ ଗଛପତ୍ର ଲଗାଇବା। ଆଉ ମଶାଣିର ଯେଉଁ ଇଏ ମଶାଣିକି ତ ଆଜ୍ଞା କେହି ଆସନ୍ତିନି, ଯାହା ସିଏ ଆସିଲା ଦିନଠୁ ଯାହା ଇଏ ତ ମଶାଣି ନିହତ ଯେମିତି ଗୋଟେ ଦେଖାଯାଉଛି ପାର୍କ ଟାଇପ୍ର। ଶ୍ମଶାନ ନାଁ ଶୁଣିଲେ ମନକୁ ଆସୁଥିବା ଭୟ ଏଠାରେ ନାହିଁ। ସ୍ୱଚ୍ଛ ସୁନ୍ଦର ପରିବେଶ ସହିତ ଏଠାରେ ପୂଜା ହୋଇଛନ୍ତି ଦେବାଦେବୀ। ଗତବର୍ଷ ଏଠାରେ କାଳୀପୂଜା ଆୟୋଜନ ହୋଇଥିବା ବେଳେ ଚଳିତ ବର୍ଷ ପାଳନ ପାଇଁ ନିଆଯାଇଛି ନିଷ୍ପତ୍ତି। ମନୋରଞ୍ଜନ ଶ୍ମଶାନର ଦାୟିତ୍ୱ ନେବା ସହିତ ପାଲଟିଛନ୍ତି ଶେଷ ଯାତ୍ରାର ସଖା। ଏଠାକୁ ଆସୁଥିବା ଶବଗୁଡ଼ିକୁ ସତ୍କାର କରିବାରେ ସେ ସାଥ୍ ଦେଇଥାନ୍ତି। ଶବ ନେଇ ଆସିଥିବା ପରିଜନମାନେ ଶବ ସତ୍କାର ଦିଗରେ ଏଠାରେ ଥିବା ଆନୁଷାଙ୍ଗିକ ସୁବିଧା ପାଇଥାନ୍ତି। ମନୋରଞ୍ଜନ କହନ୍ତି, ଦିନେ ଏଠାରେ ଅରମା ବୁଦା ଥିଲା, ଏବେ ପାଲଟିଛି ଉଦ୍ୟାନ। ଗଛ ଲଗାଇବା ହେଉଛି ମୋର ଗୋଟେ ନିଶା, ତେଣୁକରି ଗଛ ଲଗାଇବା ପାଇଁ ଆମେ ଆସିଥିଲୁ, କିଛି ଗଛ ପତ୍ର ଲଗାଇଲୁ, ବହୁତ ଜଙ୍ଗଲ ହେଇ ପଡ଼ିଥିଲା, ଅରମା ହେଇ ପଡ଼ିଥିଲା, ଲଗଉ ଲଗଉ ତ ମନ ଲାଗିଗଲା ଏଠି ରହିଛି, ସରପଞ୍ଚକୁ କୁହାକୁହି କରି ଏଗୁଡ଼ା ତ ଯାହା ହଉ ସେମାନେ ଡେଭଲପ୍ କରାଇଛନ୍ତି, ଆଉ ଏଗୁଡ଼ା ସବୁ ଜଙ୍ଗଲ ହେଇ ପଡ଼ିଥିଲା। ତା'ପରେ ଲୋକ ଆସିଲେ ତାଙ୍କୁ ସଂସ୍କାର କରିବା, କେମିତି ପାଣି ଟିକିଏ ଭଲକିରି ପାଇବେ, କେମିତି ସୁରୁଖୁରୁରେ ବସିବେ, ଛାଇ ଟିକିଏ ହେବ ରହିବେ, ଏସବୁ ଇଏ ଆଉ। ଆଜ୍ଞା ସମସ୍ତେ ଜାଣିଛନ୍ତି ଶ୍ମଶାନ, କିନ୍ତୁ ଇଏ ଶ୍ମଶାନ ଗୋଟେ ଐତିହାସିକ ଶ୍ମଶାନ, ଶ୍ମଶାନ ହେଲା ସବୁ ଯାଇ ପବିତ୍ର ଜାଗା। ମୁଁ ଆକୁ ଦୈନିକ ଝାଡ଼ୁ ମାରେ, ସେଠି ଫୁଲ ପାଣି ଦିଆହଉ, ପୂଜା କରାଯାଏ, ଏଠି ବି ଠାକୁର ଅଛନ୍ତି, ଆର ବର୍ଷ ବି କାଳୀ ପୂଜା ହେଇଥିଲା, ଏ ବର୍ଷ ବି ହେଉଛି ହବ। ମନୋରଞ୍ଜନଙ୍କ ସଂକଳ୍ପିତ ପ୍ରୟାସ ଶ୍ମଶାନକୁ କରିଛି ଶୌଚାଳୟ, ଦୂର କରିଛି ମଶାଣି କହିଲେ ମନକୁ ଆସୁଥିବା ଭୟ। ସାମୂହିକ କଲ୍ୟାଣ ପାଇଁ ତାଙ୍କର ବ୍ୟକ୍ତିଗତ ତ୍ୟାଗ ସୃଷ୍ଟି କରିଛି ଅନନ୍ୟ ଉଦାହରଣ। ସାଲେପୁର ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।